ମା ଆଉ ମୁଁ ଆମ ପରିବା ବାଡ଼ିକୁ ଆସିଲେ ଆମ ମନ ପୁରା ଖୁସି ହେଇଯାଏ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆମ ପରିବା ବାଡ଼ି। ଆଜି କେହି ବି ଭିଡ଼ିଓଟା ସ୍କିପ୍ କରିବେନି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି କି ଆମ ଘରଠୁ ପରିବା ବାଡ଼ି ବହୁତ ବାଟ। ଘର ହେଉଛି ଆମ ସେଇ କୋଣ ସାଇଡ଼୍ରେ, ତ ଏପଟେ ଦେଇକି ଗାଁ ଭିତରେ ଦେଇକି ଘୁରିକି ଆସିବା ପାଇଁ ପଡ଼େ। ଆଉ ଆମର ପରିବା ବାଡ଼ି ହେଉଛି ସେଠି ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ସେଇଟା ହେଉଛି ଆମ ପରିବା ବାଡ଼ି। ତ ଏପଟ ରାସ୍ତା ବାଟେ ଆମକୁ ଯିବା ପାଇଁ ପଡ଼େ। ତ ଗାଁଠୁ ବହୁତ ବାଟ ଆମ ପରିବା ବାଡ଼ିକୁ ଆମେ ରାସ୍ତା ବାଟେ ଯାଇକି ପୁଣି ବିଲ ବାଟେ ହେଇକି ଯାଉ, କାରଣ ଯେହେତୁ ରାସ୍ତା ନାହିଁ ବିଲ ବାଟେ ଆମକୁ ଯିବା ପାଇଁ ପଡ଼େ। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଆଉ ବହୁତ ଜଣ କହିଥିଲେ କି ଭାଇ ପରିବା ବାଡ଼ିର ଫୁଲ୍ ଭିଡ଼ିଓ ଆଣ। ତ ଏଇଟା ହେଉଛି ଫୁଲ୍ ଭିଡ଼ିଓ। ତ ଆପଣମାନେ କହିଥିଲେ, ମୁଁ ଯେହେତୁ କଷ୍ଟ କରିକି ଭିଡ଼ିଓ ବନେଇଛି ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିକି ଯିବେ। ଆଉ ଆମ ପରିବା ବାଡ଼ିଟି କେମିତି ଲାଗିଲା ଆପଣମାନେ ଶେଷରେ ନିହାତି ଜଣାଇବେ। ତ ଦେଖିପାରୁଥିବେ ଆମ ପରିବା ବାଡ଼ିର ଫୁଲ୍ ଦୃଶ୍ୟ। ତ ଆମର ସବୁ ପ୍ରକାର ଗଛ କିଛି କିଛି କରିକି ଆମେ ଲଗେଇଛୁ। ଆଉ ଯେହେତୁ ଆମ ଘରଠୁ ପରିବା ବାଡ଼ିଟି ବହୁତ ଦୂର, ଆପଣମାନଙ୍କୁ ତ ମୁଁ ଏବେ ଦେଖେଇଲି, ତେଣୁ କରେଣ୍ଟର ବ୍ୟବସ୍ଥା କିଛି ନାହିଁ। ଡେଲି ଆମକୁ ଆସିକି ପାଣି ଦେବା ପାଇଁ ପଡ଼େ ସବୁ ଗଛରେ। ମାଆର ମୋର ମିଶିକି ପାଣି ଦେଉ। ଆଉ ଯେତେବେଳେ ବି ମୁଁ ପରିବା ବାଡ଼ିକୁ ଆସେ ନା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖିକି ମୋତେ ତ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ମାଆଙ୍କ ସହିତ ଆସିଲେ ମୋତେ ବହୁତ ଖୁସି ଲାଗେ। ଆଉ ସବୁଠୁ ବେଶୀ ଖୁସି କେତେବେଳେ ଲାଗେ ଜାଣିଛ? ଯେତେବେଳେ ଆମେ କିଛି ଗଛ ଲଗେଇଥିବୁ, ସେଇ ଗଛରେ ଯେତେବେଳେ ଫଳ ଆସିବା ଷ୍ଟାର୍ଟ ହେଇଯାଏ ନା, ମୋତେ ତ ଦେଖିକି ବହୁତ ହି ଖୁସି ଲାଗେ। ଆଉ ଆମର ସବୁ ପ୍ରକାର ଗଛ ଅଳ୍ପ ଅଳ୍ପ କରିକି ଲଗେଇଛୁ, ଯେମିତିକି ଭେଣ୍ଡି ଗଛ, କଲରା ଗଛ, ବାଇଗଣ ଗଛ, ପୋଇ ଗଛ, କୁନ୍ଦୁରି ଗଛ, ନାଡ଼ୁକା ଗଛ, କାକୁଡ଼ି ଗଛ, ତରଭୁଜ ଗଛ, ଲଙ୍କା ଗଛ, ଏମିତି ବହୁତ ପ୍ରକାର ଜିନିଷ ଆମେ ଲଗେଇଛୁ ଅଳ୍ପ ଅଳ୍ପ କରିକି। ଆଉ ମାଆର ମୋର ତ 2 ଜଣ, ତ ଅଳ୍ପ ପରିବା ହେଲେ ହେଇଯିବ। ତ ଅଳ୍ପ କିଛି ପରିବା ବିକ୍ରି ମଧ୍ୟ ହୁଏ, ବଟ୍ ସେତେ ବେଶୀ ବି ହୁଏନି। ଆଉ ଆମର ଯେଉଁ ଏବେ ପରିବା ଚାଷ କରାହେଉଛି ଏଇଟା ଘରଠୁ ବହୁତ ବାଟ, ବଟ୍ ଏଇଟା ହେଉଛି ଆମର ନିଜର ଜାଗା। ବାବା ବହୁତ କଷ୍ଟରେ କିଣିଥିଲେ, ବଟ୍ ଆମେ ଯେଉଁଠି ଏବେ ରହୁଛୁ ସେଇଟା ଆମ ନିଜ ଜାଗା ନୁହେଁ। ତ ସେଇ ଜାଗା ପାଇଁ ବହୁତ ପ୍ରୋବ୍ଲେମ୍ ଚାଲିଛି। ବଟ୍ ଯେହେତୁ ଏଇଟା ଘରଠୁ ବହୁତ ବାଟ ଆଉ ରାସ୍ତା ନାହିଁ, ଚାରିକଡ଼ ପ୍ଲାଣ୍ଟ ହେଇଯାଇଛି, ମାନେ ଚିଙ୍ଗୁଡ଼ି ଚାଷ କରିଦେଇଛନ୍ତି, ରାସ୍ତା ବାହାରିବା ପାଇଁ ନାହିଁ, ତେଣୁ ଆମେ ସେଠୁ ବି ଆସିପାରୁନୁ। ଆଉ ବହୁତ କିଛି ଆମକୁ ସେଠି ବି କଥା ଶୁଣିବା ପାଇଁ ପଡ଼େ। ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ବାକି ଭଗବାନଙ୍କ ଉପରେ ଭରସା ଅଛି, ଦେଖିବା ସମୟ ସହିତ କେମିତି କ'ଣ ହେଉଛି। ଆଉ କିଛି ଜଣଙ୍କୁ ଲାଗୁଛି କି ଘରେ ରହିଲେ ସେମିତି କିଛି କାମ ନଥାଏ। ତ କିଛି ଜଣ ତ ନୁହେଁ, ଜଣରୁ 2 ଜଣ। ବଟ୍ ମୋତେ ତାଙ୍କ କଥା କିଛି ଫରକ ପଡ଼େନି, କାରଣ ଭଲ ପାଇବା ପାଇଁ ମୋତେ ଆଉ ମୋ ମାଆଙ୍କୁ ବହୁତ ସାରା ଲୋକ ଅଛନ୍ତି। ଯେମିତିକି ଆପଣମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆଗକୁ ବି ଆମକୁ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ଘରେ ରହିଲେ ବି ବହୁତ କିଛି କାମ ଥାଏ। କେହି ଆସିକି ଆମ ଘର ଚଳେଇ ଦେଉନାହାନ୍ତି, ତ ଆମ ଘରକୁ ବି ଆମେ ଚଳଉଛୁ, ତା'ମାନେ ଆମେ କିଛି କାମ କରୁଛୁ ନା। ତ ଘରେ ରହିଲେ ବି ବହୁତ କିଛି କାମ ଥାଏ। ଆଜି ସିଚୁଏସନ୍ ଖରାପ ପଡ଼ିଛି ବୋଲି ମୁଁ ଘରେ ଅଛି, ଖାଲିଟାରେ ନୁହଁ। ହଉ ଛାଡ଼ ସେ କଥା, ଲୋକଙ୍କ କାମ ତ କହିବା। ବାକି ଯିଏ ଭଲ ପାଇବା ଲୋକ ନିଶ୍ଚୟ ଭଲ ପାଇବେ। ଆଉ ଆପଣମାନଙ୍କୁ ଆମ ପରିବା ବାଡ଼ିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।